ଆପଣ କେମିତି ଅଛନ୍ତି? ଆଜି ଆମ ଦିଦିର ସୁଟକେସ୍ ଆସିଛି ଏନଗେଜମେଣ୍ଟର, ଦେଖନ୍ତୁ। ତନୁ ଆମର ଦେଖିବେ ଆଜି ଦିଦିର ଆସି ଏମିତି ଖୋଲନ୍ତି ଆକୁ। ଇଶ୍କି ଶାଢ଼ୀ ମସ୍ତ ଲାଗୁଛି ନା? ଦେଖନ୍ତୁ କ'ଣ ଶାଢ଼ୀ ଦେଖାଯାଉଛି, ଏହା କଲର୍ କମ୍ବିନେସନ୍ଟା ବି ଭଲ ଅଛି ନା, ବଢ଼ିଆ ଦେଖାଯାଉଛି। ଗୋଲ୍ଡଟା କେତେ ସାଇନିଂ ମାରୁଛି, ଏ ଶାଢ଼ୀ ପିନ୍ଧି ଯିବ କୁଆଡ଼େ। ଏଥିରେ ଗୋଲ୍ଡ ଜୁଏଲରି ଲଗେଇଲେ ବଢ଼ିଆ ଲାଗିବ ନା, ବଢ଼ିଆ ପୁରା ଖିଲି ଉଠିବେ ଆମ ଦିଦି। ଦେଖ ପ୍ୟାଣ୍ଟଚଲଟା ବି ବଢ଼ିଆ ସେ କାମ ହେଇଛି ନା, ବ୍ଲାଉଜଟା ବି ଭଲ ହେଇଛି ନା, ପୁରା ହାଲକା ବି ଅଛି ହେଲା। ଯୁଆଡ଼େ ବି ତମେ ପାର୍ଟିରେ ବି ପିନ୍ଧି, ଲାଇଟ୍ ୱେଟ୍ ଅଛି, ଲାଇଟ୍ ୱେଟ୍ ଅଛି, ପାର୍ଟିରେ ବି ପିନ୍ଧିକି ଗଲେ କିଛି ଜଣାପଡ଼ିବନି ନା, ପୁରା ନୂଆ ବୋ ଫିଲିଂ, ପୁରା ନୂଆ ବୋ ଫିଲିଂ ଆସିବ ଏଇଥିରେ। ଶୁଣ ଯେତେ ସବୁ ଜିନିଷ ଅଛି ବକ୍ସଟା କିନ୍ତୁ ଅତି ବଢିଆ ଲାଗୁଛି। ମାନେ କଣ କହିଲ ମାଉସୀ, ଯୋଉ ରାଜା ମହାରାଜା ବେଳର ଯୋଉ ଭଳିଆ ମାନେ ବକ୍ସେସ୍ ନୁହଁ, ମାନେ ବକ୍ସ ମାନେ ରୟାଲ ଫିଲିଂ, ଓହୋ ବାପାରେ ଲାକ୍ମି କାହିଁ ରହ ଭାଙ୍ଗିଯିବ ତୁ ଯେମିତି ଖୋଲୁଛୁ, ଏକଶହ ସାରା ମୋର ତ ଲିବାମ ଦରକାର, ମୁଁ ଏ ଲିବାମ ଟା ଦେଇଛି, ଓଠ ତ ପିଙ୍କ କରି ବୁଲିବ, ଲିବାମ ଦେଇ ନା ଭଲ, ମୁଁ ଦେଖିନଥିଲି, ମୁଁ ଏବେ ଜଷ୍ଟ ଦେଖିଲି। ଏଇଟା କଣ ଛୋଟବେଳର ମୋର ସବୁ କଲର୍ ସେନ୍ସଟା ବି ଭଲ ଚାଲିଛି ନା, କଲର୍ ସେନ୍ସର କମ୍ପାକ୍ଟ ପଡିଆ ଦେଇଛନ୍ତି ସୁନ୍ଦର। ଆଉ ଏଟା ଏଟା ଫିଟ୍ ମିରର, ଚୁଡି ଭାଙ୍ଗିବ, ଚୁଡି ଭାଙ୍ଗିବ ବଢିଆ, ଚୁଡିଟା ଭଲ। ଆଉ କ'ଣ ଦେଇଛନ୍ତି? ଆଉ ସବୁ ଏମିତି ଆଉ ନେଲ୍ ରିମୁଭର୍ ଏ ସବୁ ଇପଲିସ୍ 9 to 5 ଭଲ। ସବୁଠୁ ବେଷ୍ଟ ଜିନିଷ ହେଉଛି ଆମର ଏଇଟା, ପଇସା ଦେଇଛନ୍ତି ଗୋଟେ ଦେଇଛନ୍ତି ରିଫିଲ୍ ପାଇଁ, ଆଉ ଏଇଟା ସରିଲେ ରିଫିଲ୍ ହବ ଆଉ। ହଳଦୀ ଗୁଡା ଦେଇଛନ୍ତି ଜମା ନଷ୍ଟ କରିବନି, ଆଉ ଡେଲି ଛାତ ଉପରେ ଯାଇ ଘୋରିକି ଲଗେଇବ ହେଲା, ଆଉ ଛାତ ଉପରେ ଯାଇ ଘୋରିକି ଲଗେଇବ। ଏଥିରେ ଭଲସେ ବାଥଟବ୍ରେ ଭଲସେ ଘସିକି ଗାଧେଇବ ହେଲା, ରୋଜ୍ ୱାଟର୍ ଆ ଭିତରେ ବା ସେଟା ଶାମ୍ପୁଟା, ସେଟା ଶାମ୍ପୁଟା ମ୍ୟାଟ୍ରିକ୍ସ ରୋଜ୍ ୱାଟର୍ ଆ ଭିତରେ ଶାମ୍ପୁଟା, ରିମୁଭର୍ ୟା ଭିତରେ ଭ୍ୟାସଲିନ୍ ଲିପ୍ବାମ୍ ମେହେନ୍ଦି ଲିପ୍ଷ୍ଟିକ୍ ସବୁବେଳେ ପାର୍ଲର ନୂଆ ନୂଆ ଯାଇପାରିବନି, ଏମର୍ଜେନ୍ସି ପାଇଁ ଥିବା ଦରକାର।
বুঝতে নেই পারতে ময়শ্চারাইজার লিপসর লেখা হয়েছে ସବୁଥିରେ ଥାଏ କୋଉ ବଡ କଥା ଟା କି ନା ସବୁଥିରେ ନ ଥାଏ ହଁ ମୁଁ ଯୋଉଟା ଆଣିବ ନାହିଁ ସେଥିରେ ୱିଣ୍ଟର ସିଜନ ରେ ସେଟା ନିହାତି ନେସେସରୀ ନେସେସରୀ ଜିନିଷ ହେ କ'ଣ ଏ ପେଷ୍ଟ ମେଷ୍ଟ ଏଗୁଡ଼ା ସବୁ ବସିଛି ଭଲ ମାନେ ଏଇଟା କ'ଣଟା ଦେଖିବା ଏଇଟା ଦେଖିଦେବି ପରା ଓହୋ ବାୟୋପିକ ଚୁଡ଼ିଟା ଚୁଡ଼ିଟା ବଢ଼ିଆ ରଖିଛି ମନରେ ଚୁଡ଼ି ଅଛି ଦୁଇଟା କ୍ଲଚର ଦେଇଛି ଚୁଡ଼ିଟା କଲର୍ଟା ବି ବଢ଼ିଆ ଲାଗୁଛି ମସ୍ତ କଲର୍ଟା ନା ସୁନ୍ଦର ଦେଖାଯାଉଛି ଖାଲି ଦେଇଛନ୍ତି ନାଲି ନାଲି ସବୁ ବହୁ ପିନ୍ଧିବ କ୍ଲଚର ବି ନାଲି ଦେଇଛନ୍ତି କଣ କହିବ ଏଇ ଏଗୁଡା ସବୁ ପିନ୍ଧିକି ଦିନେ ଗୋଟେ ଭିଡିଓ କରି ଆମ କତିକି ଛାଡ଼ିବ ହଁ ହଁ ଶୁଣ ଯୋଉ ଟିଚର ଦେଇଛନ୍ତି କହୁନ ଟିଚର ବି ଗୋଟେ ଉପାଡିକି ତମ କତିକି ଛାଡ଼ିବେ ଆଇବ୍ର ଅରୁଆ ଚାଉଳ ବି ଦେଇଛନ୍ତି ହଁ ଅରୁଆ ଚାଉଳ କହୁନ ଭାତ ରାନ୍ଧିକି ଖାଇକି ଭିଡିଓ ଛାଡ଼ିବି ହଳଦୀ ତରକାରୀ ବାଟିକି କରିବି ଦେହରେ ଲଗେଇକି ଛାଡ଼ିବି ନାଇଁ ଏଇଟା ମୁହଁରେ ଲଗେଇଲା ଶାଢୀ ସରିଲା ଏଥିରେ କଣ ପଶିଛି କେହି ଚୁଡ଼ି ଏଥିରେ ସେ ଯୋଉ ଶଙ୍ଖା ମାଟି ଶଙ୍ଖା ଟଙ୍କିଟା ଦେଇଛନ୍ତି ତମ୍ବାର ବୋଉର ଜିଭଟା ଛିଡ଼ିଯିବ ହଁ ବାବା ତମ୍ବାର ଦେଇଛନ୍ତି ହେଲା ତମ୍ବାର କପରଟା ବାବା ଏତେ ପ୍ରେମ ବୋହୁ ପାଇଁ ନାଇଁ ନାଇଁ ରିଙ୍ଗ ଆଣିଥିଲେ କଲ୍ୟାଣ ଜୁଏଲର୍ରୁ ମାଲାବାରରୁ ଆଣିଥିଲେ ସେ ଯୋଉ ଗୋଡ ଝୁଣ୍ଟିଆଟା ଦେଖିନ ମମି ରଖିଛି କିଛି ନାହିଁ ଏପରି ପ୍ରାଇସ୍ କହିବି ଆଲେନ୍ ସୋଲିର ବ୍ୟାଗ୍ କଣ ଲାଗୁଛି ଇଶା ପ୍ରାଇସ୍ ଆଉ 3000 ବ୍ୟାଗ୍ ପ୍ରଭୁ ମନି କେତେ ବସିଛି ଦେଖ 3000 ବ୍ୟାଗ୍ ହେଲେ କଣ ହବ ଇଏ କଣ ପୁରା ଲମ୍ବା ଲମ୍ବା ଦେଇଛନ୍ତି ସେଟା ଲଙ୍ଗ ବି ଚାହିଁଲେ କରିପାରିବ ଆଶା ରଖୁଛି ଆପଣଙ୍କୁ ଏ ବ୍ଲଗ୍ଟା ବଢ଼ିଆ ଲାଗିଥିବ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦେବ କିଛି ନ ଦେଖି ଆମ ମାଉସୀକୁ ଦେଖି କରିଦେବ ବଢ଼ିଆ